परिमा ठू पिहुमा आदित्य दास ठू एमिति अनेक परिवार वर्तमान राजभवन सामने समस्त गोटे दाबी सीबीआई तदंत दाबी करा नहले राज्य में जदि न्याय न मिलुछि ताले राज्यपाल एमरजेंसी लागू करंतु एवं राष्ट्रपति शासन पाई राज्यपाल निवेदन करंतु। वर्तमान आम अच्छा उपस्थित अच्छा राज्यपाल भवन सामने जो एक परिवार वर्तमान समय आसपाई जो सेमानकर अभियोग जे राज्य सरकार कौन प्रकार न्याय दे पारिना जो कि उच्चस्तरीय तदंत अर्थात सीबीआई तदंत दाबी करने आसा सड़क परीर माँ को आरंभ करवा आपण मैंने एक पर आकृत में कौन रहा जे आपणकर तदंत है क्राइमब्रांच तदंत आप क्षेत्र में विशेष भाव रही आपड़ कौन सन्तुष्ट है आज आसे पुणी राज्यपाल ना आज्ञा क्राइमब्रांच तदंत प्रकृत तदंत कले प्रकृत आसामी से धरने चेष्टा कले उल्टा से आसामी की घोड़े आम जो भी प्रमाण आम हाथ से प्रमाण दिख ही नष्ट करदे आम चाहूँ कि सीबीआई तदंत हो कहीं जेहेतु ए मंत्री हाथ अच्छे मंत्री अरुण साहू को हाथ अच्छी से केसटा को केवी भी धरने चाहेनि प्रकृत आसामी से दंड देवाई चाहे सी निजे दोषी से कौन निजी निजे दंड देते तेणु आम चाहूँ कि सीबीआई तदंत हो प्रकृत आसामी की धरिकी उपयुक्त दंड विधान क्राइमब्रांच तदंत हो राज्य सरकार पुलिस राज्य सरकार भरोसा पाओ ना ना आम राज्य सरकार कि राज्य पुलिस जमार भरोसा ना आज जाए आम गोटे पंद्रह मस भरोसा करें भरोसा खाली भांगी खाली प्रतिश्रुति सब भरोसा भांगी प्रकृत आसामी से धरना मेन बाबुल नायक तो घंट गोड़ अरुण साहू तो घंट गोड़ कौन आसामी की से धरती आज्ञा भारतीय विकास परिषद तरफ आप एक पर एकजुट करके आज राज्यपाल को आख्यतः कौन आप दाबी रही आप कौन चाहते आम आज राज्यर विभिन्न जिलार एक पर ज्ञाति कुटुम को विजु जनता दल शासक दल मंत्री विधायक तुंग नेता मैंने निर्मम भाव हत्या कर चापरे पुलिस फाइनल रिपोर्ट करुच्ची जो एक गोटे केस गोटे भी केस कोर्ट को विचारणापी जाना तेणु आमर दाबी हूँ प्रथम दाबी सीबीआई तदंत करुखानुपुख भाव दोषी विरुद्ध दंड दि जाऊ द्वितीय हूँ वर्तमान ममिता मेहर केस वर्तमान आभ्यंतरीण आईन श्रृंखला ओडिशा रे दीर्घ एक मस विपर्यस्त होणु संविधान धारा 355 संपूर्ण भाव लिपिबद्ध कराई जो जो प्रदेश में आईन श्रृंखला आभ्यंतरीण विपर्यस्त होती माननीय राज्यपाल 300 धारा 356 प्रकार माननीय राष्ट्रपति की से सुपारिश करेंगे से ही प्रदेश में इमरजेन्सी जरूरकालीन परिस्थिति लागू हो पारे तेणु आमर हूँ द्वितीय दावी ओडिशा रे वर्तमान मौलिक सुविधा लोक मैंने पा ना जो वर्तमान जो जीवे जो जिला गले बंद लाठीचार्ज पुलिस कोड़ी वाटर फायरिंग कर पुलिस अंडामाड़ टेका पथर टमाटमाड़ हो पुलिस भी लाठीचार्ज ए सब प्रकार बर्तमान होक बर्तमान मानने बजार को जापार ना स्कूल को जापार ना मार्केट जापार ना अफिस् को जापार तेणुक मौलिक सुविधा बर्तमान लोकंर विपर्यस्त होती तेणु आमर द्वितीय दाबी को तुरंत माननीयवर राज्यपाल आशा करूँ से वर्तमान परिस्थितर सुपारिश करूँ माननीयवर राष्ट्रपति भारत को आ तुरंत ओडिशा रे इमरजेंसी जाहिर करा जाए आज्ञा आपण पाखु फेरबि पिहुरो माँ आपण आपण तो संग्राम कले आपण को पिला को फेरी पाया पई असुविधा केउट रहला जे काहे कि भरोसा आपण को टुटिला जे सीबीआई तदंत कथा कहउचंती पुलिस ऊपर भरोसा टुटउचंती प्रथमे तो जो चारिमास जो पुलिस अधिकारी जो तदंत अवहेला गले कौन एक्शन निगलानी कौन से इमी कौन कि एक्शन निलानी चारिमास कौन केसटा को चापी दे ओहो आम गरीब बोली से लगे आम केसटा आम कि भैल्यू ना आम छुआ कि भैल्यू ना कौन पर चारिमास केस दे ओल्टी प्रमोशन मिलूँ एस डी पो है से ट्रांसफर नहीं गले कि कौन सी प्रकार कि तदंत कि एक्शन ने कि कौन प्रकार समस्त द्वारस्थ भी हेली भितर क्राइमब्रांच सौमेन्द्र प्रियदर्शनी सर जे मैंने बाटर अधा बाटर भी मत अटक विधानसभा आगे भी धारणा बसवर जो बाटर अटकई कि भी नहीं कि मत कहले क्राइमब्रांच तदंत हम कि क्राइमब्रांच तदंत है तदंत कौन कहले टीम पठेदेमु टीम आसिले आम घर बुले पड़ी पलैले संगे संगे आउ टोटाली से दिन रु कि तदंत करना पुलिस डिपार्टमेंट पूरा चुपचाप बसी जाइंट मो पाटा कौ परिस्थिति रे थी तांकर कौन जाऊँगी पिला हेल्ले सीना से चिंता करते ना कि मोर समस्त द्वारस्थ है मानने से लगी आम एक पर एकजुट हेलु कि आम सीबीआई तदंत हो सीबीआई तदंत हो प्रकृत दोषी धरा पड़
ତାଙ୍କର ଅସୁବିଧା କ'ଣ ହେଇଯାଉଛି? ଯଦି ପ୍ରକୃତ ଦୋଷୀ ଧରା ପଡ଼ିକି ଯଦି ଦୋଷୀ ଦଣ୍ଡ ପାଇଲା, ଏଥିରେ ତ ସରକାର ଯଦି ଆମ କଥା ଶୁଣୁନାହାନ୍ତି, ଆମେ ତ ଏତେ କାକୁତି ମିନତି ହେଇକି ଏତେ ବାରମ୍ବାର ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଚପଲ ଘରି ହେଇଗଲାଣି, କିନ୍ତୁ ସେ ଆମ ଯେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଶୁଣିକି ବି ନ ଶୁଣୁଛନ୍ତି, ଶୁଣିଲା ବେଗିଆ ହେଉଛନ୍ତି। CBI ତଦନ୍ତ ଦେଇଦେଲେ ଅସୁବିଧା କେଉଁଠି ରହୁଛି? ଆମେ ତ CBI ତଦନ୍ତ ଦରକାର ହେଉଛି ନା? ଆମେ CBI ତଦନ୍ତ କଲେ ହିଁ ଆମେ ଆମ ପିଲାମାନଙ୍କର ନ୍ୟାୟ ପାଇପାରିବୁ, କାହିଁକିନା ଆଜି ଆମେ 21 ପରିବାର ଏକଜୁଟ ହେଇଛୁ, ଆଗକୁ କେବେ ଆଉ ବହୁ ପରିବାର ଆମେ ଏକଜୁଟ ହେବୁ। ଯଦି CBI ତଦନ୍ତ ଆମକୁ ଦାବି ନ କଲେ, ଆମେ ଆଗକୁ ଯେପର୍ଯ୍ୟନ୍ତ ଆମ ପିଲାଙ୍କୁ ନ୍ୟାୟ ନ ମିଳିଛି, ଆମେ ସେପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଯେ ମର୍ଡ଼ର କିଡ଼ନାପିଂ ମିସିଂ ହେଇଥିବା 21 ପରିବାରକୁ ଆପଣମାନେ ଏକଜୁଟ କଲେ, ଯେ ସମସ୍ତେ କ'ଣ CBI ତଦନ୍ତ ପାଇଁ ଦାବି କରୁଛନ୍ତି? ସମସ୍ତେ ସବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋର ନିଜର, ମୋର ପରିବାର, କିନ୍ତୁ କୌଣସି ବି ଗୋଟିଏ ପରିବାର, ଏଇ ଯେଉଁ 21 ପରିବାର ଆଜି ଏକଜୁଟ ହେଇଛନ୍ତି, ଏ ଗୋଟିଏ ପରିବାରକୁ କୌଣସି ପୋଲିସ ବିଭାଗ ସହାନୁଭୂତି ଦେଉନାହିଁ, ଏକ କଥା। ଦ୍ୱିତୀୟ କଥା, ଆଦେହରେ ସବୁ ପରିବାରଙ୍କର ଆପଣ ଦେଖନ୍ତୁ, ପରୀ କେସ୍ ଠାରୁ, ପିଉ କେସ୍ ଠାରୁ, ଏବେ ଯାଜପୁରରେ ଗୋଟେ କେସ୍ ହେଇଛି, ଆମର ରୁଦ୍ର ଆଚାର୍ଯ୍ୟଙ୍କୁ ମର୍ଡ଼ର କରାଯାଇଛି, ତା ଦେହରେ ଶାସକ ଦଳର ନେତାମାନେ ସବୁ ସମ୍ପୃକ୍ତ ଅଛନ୍ତି, କିନ୍ତୁ କୌଣସି ଜିନିଷ କୌଣସି ବି ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ସାନ୍ତ୍ୱନାମୂଳକ ଉତ୍ତର ମିଳୁନାହିଁ। ସେଥିପାଇଁ ସମସ୍ତଙ୍କର ଗୋଟିଏ ଦାବି ଯେ CBI ତଦନ୍ତ ହେଲେ ନିହାତି ଭାବରେ ଏ ଜିନିଷର ପର୍ଦ୍ଦା ଉଠିପାରିବ। CBI ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିବାର ଆବଶ୍ୟକତା ଅଛି। ଆପଣ ଭାବୁଛନ୍ତି ଯେ ଯଦି ଆପଣ ପୋଲିସର ବିଫଳତା କଥା କହିଲେ, ଯେ ରାଜ୍ୟ ସରକାର CBI କଥା ସୁପାରିଶ କରିବେ ବୋଲି? ନାଇଁ, ରାଜ୍ୟ ସରକାର ଯଦି ଆଗାମୀ ଦିନରେ ବି ଆମେ ଏକଥା ବି ତା ଦେହରେ ଚିଠିରେ ଲେଖିଛୁ ଯେ ରାଜ୍ୟ ସରକାର ଯଦି ଆମକୁ ସୁପାରିଶ ନ କରୁଛନ୍ତି, ଆମେ ରାଜଭବନ ଆଗରେ ଆଗାମୀ 15 ଦିନ ଭିତରେ ଧାରଣାରେ ବସିବୁ। ଯଦି ବି ରାଜ୍ୟପାଳ ନ ଶୁଣୁଛନ୍ତି, ଆମେ ଦିଲ୍ଲୀ ଯିବୁ, ପାର୍ଲିଆମେଣ୍ଟ ଆଗରେ ଧାରଣା ଦେବୁ, ସବୁ ସାଂସଦଙ୍କୁ ଭେଟିବୁ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ, ଆମେ କେବେ ବି ଛାଡ଼ିବୁନୁ। ଯେପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି, ଆମେ କେବେ ବି ଛାଡ଼ିବୁନୁ। ଇଏ ହେଉଛି ବାସ୍ତବ କଥା। ଯେଉଁଠି କିଡ଼ନାପିଂ, ମର୍ଡ଼ର, ମିସିଂ, ଏମିତି ରାଜ୍ୟରେ ଅନେକ ଘଟଣା ଅଛି, ଯେଉଁ ଘଟଣାରେ ପୋଲିସ ପାଖରୁ ଯେଉଁମାନେ ପୀଡ଼ିତ, ଯେଉଁମାନେ ଯେଉଁମାନଙ୍କର କ୍ଷତି ହେଇଛି, ସେମାନେ ଅତି କମ୍ରେ ସାମାନ୍ୟ ଟିକେ ଆଶ୍ୱାସନା ପାଇପାରିନାହାନ୍ତି, ଯେଉଁଥିପାଇଁ ସେମାନେ ପୋଲିସ ଉପରୁ, ସରକାରଙ୍କ ଉପରୁ ଭରସା ତୁଟାଇଛନ୍ତି। ଆଜ୍ଞା, ଆପଣଙ୍କ ଘଟଣାରେ କ'ଣ ଘଟିଲା ଯେ ଆପଣ ବାରମ୍ବାର ଜଣେଇଲେ, ଦୌଡ଼ିଲେ, ଆପଣ ନ୍ୟାୟ ପାଇପାରିଲେ ନା? ଆଜ୍ଞା, ମୁଁ ଆଜ୍ଞା 2014 February 28 ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର 8 ଜଣ ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କଲେ। ଆଜ୍ଞା, ମୁଁ 29 FIR କଲି, ପୋଲିସ ଆଜ୍ଞା FIR ରେଜିଷ୍ଟ୍ରି କଲା, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତ, ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ସିଏ ଡାହାଣ ହାତ ଏବଂ ତା ଭାଇ ହେଉଛି ଶାସକ ଦଳର ସରପଞ୍ଚ ହୋଇଥିବାରୁ, ସେଥିପାଇଁ ମନ୍ତ୍ରୀଙ୍କ ଚାପରେ ମହାଙ୍ଗା ପୋଲିସ ପୁରା ଚେପା ହୋଇ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତର ନାଁ ଚାର୍ଜସିଟ୍ରୁ କାଟିଦେଲା। ଆଜ୍ଞା, ଆଜକୁ 7 ବର୍ଷ ହେବ ମୁଁ ରାଜ୍ୟର ସବୁ ପ୍ରଶାସନିକ ଅଧିକାରୀ କତୁରୁ ଦୌଡ଼ି ଦୌଡ଼ି ନୟାତ ହେଲେ ମଧ୍ୟ ମୋତେ କୌଣସି ରାଜ୍ୟ ସରକାର କୌଣସି ନ୍ୟାୟ ଦେଇପାରିଲେ ନାହିଁ। ସେଥିପାଇଁ ଆଜ୍ଞା, ଆମେ ମୋ ପରି ଆଜ୍ଞା ଆପଣ ନୟାଗଡ଼ର ପରି କୁହନ୍ତୁ, ଯାଜପୁରର ପିଉ କତୁରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏଇ ବିଗତ କିଛି ଦିନ ତଳେ ମମିତା ମେହର ଘଟଣା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ଏବଂ ରାଜ୍ୟ ପୁଲିସର ଯେଉଁ ନିଷ୍କ୍ରିୟତା ନେଇ ମୁଁ ବିଭିନ୍ନ ସମୟରେ ଏ 21 ପରିବାର ପାଇଁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଲେଖିଛି, ଏବଂ ଆଜି ମୁଁ ଗତ 1 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କୁ ଏକ ପତ୍ର ଲେଖିଥିଲି ଯେ ବ୍ୟକ୍ତିଗତ 21 ପରିବାରଙ୍କ ପାଇଁ ବ୍ୟକ୍ତିଗତ ସାକ୍ଷାତ କରିବୁ, ଏବଂ ଯେଉଁ ପରିବାରମାନେ ନ୍ୟାୟରୁ ବଞ୍ଚିତ ପରିବାର ଅଛନ୍ତି ଏବଂ ଯେଉଁ କେସ୍ ଗୁଡ଼ାକରେ ଏଇଥିପାଇଁ ଆଜ୍ଞା ଚପି ଯାଉଛି, ଯେହେତୁ ଆପଣ ନୟାଗଡ଼ର ପରି କେସ୍ କଥା କୁହନ୍ତୁ, ସେଠି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ, ଆପଣ ମହାଙ୍ଗାର କେସ୍ କଥା କୁହନ୍ତୁ, ସେଠି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଜ୍ଞା, ଏଠି ଯଦି ଆଇନ ମନ୍ତ୍ରୀଙ୍କୁ ପୋଲିସ ସୁରକ୍ଷା ଦେବ ଏବଂ ପୋଲିସ ଏସ୍କର୍ଟରେ ନେଇଯିବ ଜଣେ 13 ନମ୍ବର ଅଭିଯୁକ୍ତକୁ, ଯଦି ଏଠି ଆଇନ ବ୍ୟବସ୍ଥା କ'ଣ ଆପଣ
ଆପଣମାନେ ଚିନ୍ତା କରୁଥିବେ, ଏ ଗଣତନ୍ତ୍ର କ'ଣ ଏଠି ଅଛି ଆପଣମାନେ ଚିନ୍ତା କରୁଥିବେ। ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ଜଣେ 13 ନମ୍ବର ଅଭିଯୁକ୍ତ, ତେଣୁ ସେଥିପାଇଁ ପୋଲିସ ତାଙ୍କୁ ଏସ୍କର୍ଟରେ ନେବା, ଏସ୍କର୍ଟରେ ନେଇଯିବା, ଏଠି ସାଧାରଣ ଲୋକ ନ୍ୟାୟ କ'ଣ ପାଇବେ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ, ଏ ଓଡ଼ିଶାରୁ 21 ପରିବାର ଏକଜୁଟ ହୋଇଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ବ୍ୟକ୍ତିଗତ ସାକ୍ଷାତ କରି ଏକ ଦାବିପତ୍ର ଦେବୁ ଏବଂ ସମସ୍ତ କେସ୍ର CBI ତଦନ୍ତ ପାଇଁ ଆମେ ସୁପାରିଶ କରିବୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେତୁ ଆମେ ରାଜ୍ୟରେ ଏମର୍ଜେନ୍ସି ଲାଗୁ ଚାହୁଁ। ମାଉସୀ, ଆପଣ ଏତେ ବାଟରୁ ଆସୁଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଥିଲା, ଆପଣ କାହିଁକି ନ୍ୟାୟ ପାଇପାରିଲେ ନା, ଆପଣଙ୍କର କ'ଣ? ମୋ ପୁଅ ଏଇଠି ଭୁବନେଶ୍ୱରର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା, ତାକୁ ସିଏ ତା ଘର ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଲା, ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ର ରହିଲା ପରେ ତାକୁ ଗେଷ୍ଟ ହାଉସ୍ ମାଲିକ ମ୍ୟାନେଜର ସବୁ ଜାଣିଛନ୍ତି କିଏ ମାରିଛି। ଏଥିରେ ବି ସେ ଅଫିସ୍ ଷ୍ଟାଫ୍, ତା ସ୍ତ୍ରୀ, ତା ଶ୍ୱଶୁର ଘର ଲୋକଙ୍କର ବି ହାତ ଅଛି। ମୁଁ ସବୁଆଡ଼େ ଦୌଡ଼ିଲି, କିଛି ନାହିଁ। ଦେଖନ୍ତୁ ଯେ ତା ଫଟୋ ମୋତେ ପୋଲିସ କହିଲା କ'ଣ ନା, ତ ପୁଅ ଏ ବୁଢ଼ୀ ତୋ ପୁଅ ଖଟରୁ ପଡ଼ିକି ମରିଛି, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଛି ଗୋଟେ ଇଞ୍ଜିନିୟର, ସିଏ ଖଟରୁ ପଡ଼ିକି ଏମିତି ତା ଅବସ୍ଥା ହେବ, ପୁଅ ଦେଖ ଖଟରୁ ପଡ଼ିକି ମରିକି ଏମିତି ହେବ। ଆପଣ କ'ଣ ଭାବୁଛନ୍ତି ଯେ ଭିତରେ କ'ଣ ଗୋଟେ ଅଛି? ହଁ, ତା ଭିତରେ ନିଶ୍ଚିତ ଅଛି। ସେମାନେ ଲଜ୍ ମାଲିକ, ଲଜ୍ ମ୍ୟାନେଜର ସମସ୍ତଙ୍କୁ ହାତ କରିକି ଆଉ ପ୍ରଦୀପ ମହାରଥୀଙ୍କୁ ଧରିକି କେସ୍ ଚପେଇ ଦେଲେ। ତେଣୁ ମୁଁ ବର୍ତ୍ତମାନ ଏକୁଟିଆ, ମୋର ଆଉ କେହି ନାହିଁ, ସ୍ୱାମୀ ବି ନାହିଁ, ପୁଅ ବି ନାହିଁ। ତେଣୁ ମୁଁ ଏଇ 21 ପରିବାରଙ୍କ ସାଙ୍ଗରେ ମିଶି ନ୍ୟାୟ ଲଢ଼ିବି ଆଉ CBI ତଦନ୍ତ ପାଇଁ। ମୁଁ ଆପଣଙ୍କ ପୁଅ ଖଟରୁ ପଡ଼ିକି ଏମିତି ରକ୍ତାକ୍ତ ହେଲା ବୋଲି ପୋଲିସ କଥା କହିଲା? ହଁ କହିଲା। ପୁଣି ମୁଁ ଶରତ ସାହୁ ବିଶ୍ୱାସ କଲେ, ମୁଁ କ'ଣ କରିବି ବାପ, ମୁଁ ତ ସେତେବେଳେ ପୁଅ ହରେଇଛି ନା, 4 ଦିନ ଯାଇଛି। ମୁଁ ଯେତେବେଳେ ଶରତ ସାହୁ ଖଣ୍ଡଗିରି ଥାନା IIC ଶରତ ସାହୁଙ୍କ ପାଖକୁ ଗନି, ମୋତେ ସିଏ କହିଲେ ଏ ବୁଢ଼ୀ ତ ପୁଅ ଖଟରୁ ପଡ଼ିକି ମରିଛି, ଦେଇ ଗୋଟେ କନେଷ୍ଟେବଳ, ଲେଡ଼ି କନେଷ୍ଟେବଳ ମୋତେ ଏମିତି ପେଲି ପେଲି ଧକ୍କା ଦେଇ ଆଣିକି ଗେଟ୍ ପାଖରେ ଛାଡ଼ିଲା। ମୁଁ କ'ଣ ସେମିତି ବ୍ୟବହାର କରୁଛି? ଶରତ ସାହୁ ମୋ ସରକାର, ମୋ ପୋଲିସ ଲୋକଙ୍କ ପାଇଁ କାମ କରୁଛନ୍ତି। ନବୀନ ନିବାସ ବି 10 ଥର ଯାଇଛି ହ୍ୟୁମାନ ରାଇଟ୍ସ କମିଶନର, ଏମିତି ବ୍ୟାଗ୍ ଧରିକି ବାପ, ମୋର ତ କେହି ନାହିଁ ନା। ଆଉ ହ୍ୟୁମାନ ରାଇଟ୍ସ କମିଶନର, ମହିଳା କମିଶନର, ପୋଲିସ DG, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ଆଗେ ଦେଖିବେ ହଁ ମର୍ଡର, ତାପରେ କହୁଛନ୍ତି ଆମେ କିଛି ପାଉନି କିଛି କରୁନି, କ'ଣ କରାଯିବ? ଆପଣ ଏବେ ବି ନ୍ୟାୟ ଲଢ଼ିବି, ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼ିବି। ଆପଣ ଏତେ ବୟସ ହେଲାଣି, କାହିଁକି ଆସିଛନ୍ତି, କ'ଣ ଏମିତି ଯେ ଏ ବୟସରେ ଆପଣଙ୍କ ନ୍ୟାୟର ଆବଶ୍ୟକତା ପଡ଼ିଲା? ମୁଁ ଆଜ୍ଞା ବିକାଶ ଜେନାଙ୍କର ହେଉଛି ବଡ଼ ଭାଇ। ବିକାଶ ଜେନାକୁ ଏଭଳି ଭାବରେ 13/12/2018 ସେ ଯାଇଥିଲେ କାମ ଖୋଜିବା ପାଇଁ, ଲୋକଙ୍କୁ ଆଣିବା ପାଇଁ ଜଣକୁଟି ଗ୍ରାମକୁ, ଏବଂ ସେଠାରେ 15 ଜଣ ଲୋକ ତାଙ୍କୁ ମାଡ଼ି ବସି ଅତି ନୃଶଂସ ଭାବରେ, ଅତି ବିବତ୍ସ ଭାବରେ ତାଙ୍କୁ ମାଡ଼ି ବସେଇ ତାଙ୍କୁ ହତ୍ୟା କଲେ ଏବଂ ଆମ୍ବୁଲାନ୍ସ ଗାଡ଼ିରେ ତାକୁ ପଠାଇ ଦେଲେ ଯେ ସେ ନିଜେ ଇଏ କରାହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟର ରିପୋର୍ଟ ଦେଲା ମର୍ଡ଼ର ହୋଇଛି ବୋଲି, ତେଣୁ ସେତେବେଳେ ଏଇଭଳି ଗୋଟେ ବିବତ୍ସ ହତ୍ୟାକାଣ୍ଡ ପାଇଁ ଆମେ ଏପର୍ଯ୍ୟନ୍ତ ଯାଇପାରୁ, ସେମାନେ ଏପର୍ଯ୍ୟନ୍ତ ଖୋଲମ ଖୋଲା ବୁଲିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ଗିରଫ କରୁନାହିଁ, ବରଂ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ କରୁଛୁ। 21 ବର୍ଷ ଭିତରେ ସେମାନେ ଏଭଳି କରିଛନ୍ତି ଏବଂ ମହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେଇମାନେ ମଧ୍ୟ ବିକାଶ ଜେନା କେସ୍ରେ ସମ୍ପୃକ୍ତ ଥିଲେ। ଆପଣଙ୍କ ଯେଉଁ ବିକାଶ ଜେନାଙ୍କ କଥା କହୁଛନ୍ତି, 15 ଜଣ ଇନଭଲ୍ଭମେଣ୍ଟ ହେଇକି ମର୍ଡ଼ର କଲେ, ପୋଲିସ କାହାକୁ ଜଣକୁ? ନା ନା, ପୋଲିସ ବରଂ ସେମାନେ ପ୍ରୋଟେକ୍ସନ୍ କରିଥିଲେ, ପୋଲିସର ନଲେଜ୍ ଭିତରେ, ଜ୍ଞାତ ସାର ଭିତରେ ଯାଇ କେଉଁ ସବୁ ଘଟଣା ଘଟିଛି ପୋଲିସ ସବୁ ଜାଣିଲା? ଆଜ୍ଞା, ସେଇଥିପାଇଁ ଆପଣଙ୍କର ପୋଲିସ ଉପରେ ଭରସା ନାହିଁ? ନା ନା, ପୋଲିସ ଉପରେ ପଠାଇ ନାହିଁ, କି ଭିଜିଲାନ୍ସ କି କ୍ରାଇମ୍ ବ୍ରାଞ୍ଚ କି ମହିଳା କମିଶନ କୌଣସି, ଯେହେତୁ ତାଙ୍କ ସରକାର ଅଣ୍ଡରରେ ଅଛନୁ ତାଙ୍କ, ତେଣୁ ଆମର ତାଙ୍କ ପ୍ରିଫିସନ, ତେଣୁ ଆମେ CBI ତଦନ୍ତ ପାଇଁ ଦୃଢ଼ ଦାବି କରୁଛୁ। ଆଜ୍ଞା ଆଜ୍ଞା, ଆପଣ ସାର୍ କ'ଣ କାହିଁକି ଆସିଛନ୍ତି, କ'ଣ ଅସୁବିଧା ହେଲା, କାହାର ନ୍ୟାୟ ପାଇଁ ଆପଣ ଲଢ଼ୁଛନ୍ତି? ମୋ ପୁଅକୁ ଆଜ୍ଞା ହତ୍ୟା କରାହେଇଛି ଯାଜପୁର ବାଣପୁର ଜଗନ୍ନାଥ ମନ୍ଦିର ସାମ୍ନା ପୋଖରୀରେ, ବୈଦ୍ୟରାଜପୁରର ଘଟଣା। ହଁ, ପୁଅକୁ ହାଣି ସେଥିରେ ଆଜ୍ଞା ସମ୍ପୃକ୍ତ, ତା ନିଜ ସ୍ତ୍ରୀ ଗୀତା ତ୍ରିପାଠୀ ବୈଦ୍ୟରାଜପୁରର, ଗୀତା ତ୍ରିପାଠୀର 3 ଭାଇ ଜଗନ୍ନାଥ, ଅନନ୍ତ, କୁନିଆ, ତାର ଆଉ ଜଣେ ତାର ପ୍ରେମିକ ମାନେ, କାହିଁକିନା ଏହାର ଚରିତ୍ର ସେଇଆ, ଏହାର ଚରିତ୍ର ଅଧୋଗତି, ଏବଂ ତାକୁ ମୋ ପୁଅ ନେଇଯିବା ଏଇଟା ମୋତେ କାଳ ହେଇଗଲା। ଶେଷକୁ ମୋ ପୁଅକୁ ସର୍ବନାଶ କରିଦେଇକିରି ତାକୁ ଶେଷକୁ ଆଣିଦେଲେ। ପୋଲିସ ଆଜ୍ଞା, ପୋଲିସ ତାଙ୍କ ଗାଁର ଜଣେ ଲୋକଠାରୁ, ଜଣେ ବିଶାଳ ବାବୁ ତାଙ୍କଠୁ ପୋଲିସ FIR ପାଇକି ସକାଳେ ତା ହାତଟା ପାଣି ଭିତରେ ତାଙ୍କୁ ଜଳ ସମାଧି ଦେଲେ ଏବଂ ତାପରେ ଆଟୁ ବାନ୍ଧିଦେଲେ, ଏମିତି ଯେମିତି ଆଉ ପଚିଯିବ ଏ ଭିତରେ ବେପ୍ରମାଣ କରିଦେବେ ପୋଲିସ କି ତାଙ୍କ ଗାଁର ଜଣେ ବିଶାଳ ବାବୁ, ସେ ଖବର ଦେଲେ, ରିଟର୍ନ ଦେଲେ FIR, ରିଟର୍ନ FIR ଦେଇସାରିଲା ପରେ ପୋଲିସ ସେଇଟାକୁ ରେଜିଷ୍ଟର କରିଦେଲା।
ମୋତେ ପୋଲିସ 1908 2021 1908ରେ ମୋତେ ଫୋନ୍ କଲେ, ମୁଁ ଫୋନ୍ ପାଇକି ଆସିଲି। ଫୋନ୍ ପାଇକି ଆସିକି ଶବ ଦେଖିଲି, ପୋଖରୀ ଶବ ଆରିକି ପୋଖରୀ ପଠାରେ ଧୁଆ ହେଇଥିଲା। ସବୁକୁ ମୁଁ ଆଇଡେଣ୍ଟିଫାଏ କଲି, ସିଗ୍ନେଚର୍ ଦେଲି। ଦେଇ ସାରିଲା ପରେ ତା ପରଦିନ ପୋଷ୍ଟମର୍ଟମ୍ ସାରି ଯେତେବେଳେ ପୋଲିସକୁ ଏଫଆଇଆର୍ ଦିଏ, ପୋଲିସ ଆଉ ଏଫଆଇଆର୍ ନେଲାନି। କ'ଣ ନା, ଆପଣଙ୍କ ଏଇ ଗୋଟେ କେସ୍ଟା, ଏଇ କେସ୍ଟା ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର୍ଡ଼, ତାଙ୍କ ଗାଁର ଜଣେ ଲୋକ ଦେଇଥିଲେ, ତା ହାତ ଦେଖିକିରି ସେଟା ଆମେ ରେଜିଷ୍ଟର୍ କରିଦେଇସାରିଛୁ। ଆପଣଙ୍କୁ 161 ଷ୍ଟେଟମେଣ୍ଟ ଆପଣ ଦେବେ। ସରିଲା ନା, ପୁଅର ହତ୍ୟା ହେବ, ବାପା ଏଫଆଇଆର୍ ଦେବନି, କିଏ ଦେବ ନା? ସିଏ ତାଙ୍କ ଏଫଆଇଆର୍ ଉପରେ କେସ୍ ରେଜିଷ୍ଟ୍ରେସନ୍ କରିଦେଲେ ଏବଂ ମୋତେ କହିଲେ ଯେ ଆପଣଙ୍କର ଏଫଆଇଆର୍ ଆଉ ଆବଶ୍ୟକତା ନାହିଁ, ଏ କେସ୍ଟାକୁ ଏଇଭଳି ଭାବ ଏଇ ରେଜିଷ୍ଟ୍ରେସନ୍ ଉପରେ ଆମେ 302 ଲଗେଇଛୁ ଏବଂ କ'ଣ ଏଇଥିରେ ଚାଲିବ, ସାକ୍ଷୀ ପ୍ରମାଣ ଆମେ ଠିକ୍ ଇଏ କରିଛୁ। ତାପରେ ଦିନ ଆପଣଙ୍କୁ ନ୍ୟାୟ ମିଳିଲା ନା ମିଳିଲା? କିଛି ଆଜ୍ଞା, ମୁଁ ଏସ୍ପିଙ୍କୁ ଭେଟିଲି, ଏସ୍ପି ଏସ୍ଡିପିଓଙ୍କୁ ଭେଟିଲି, ଥାନା ଅଧିକାରୀ ଯିଏ ତଦନ୍ତ କରୁଛନ୍ତି ତାଙ୍କୁ ବି ଭେଟିଲି। କେହି ଆଜ୍ଞା, ଏସ୍ପି ମୋତେ ନିଜେ କହିଲେ ନ୍ୟାୟ ଦେବେ ବୋଲି, ବର୍ତ୍ତମାନ କେହି ଦେଲେ ନାହିଁ। ଚାପର ବଶବର୍ତ୍ତୀ ହେଇକି, ରାଜନୈତିକ ଚାପ, ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ଆମେ ସବୁ, ମୁଁ ଆଜ୍ଞା ଏକଦମ ନିରାଶ। ମୋର ହାର୍ଟ ଅପରେସନ୍ ହେଇଛି, ମୋ ସ୍ତ୍ରୀ, ମୁଁ, ମୋ ଘରେ ଆଉ କେହି ନାହାନ୍ତି, ଆଉ ଗୋଟେ ସାନ ଛୋଟ ପୁଅଟିଏ, ଆମେ ଅତି ଅତି ଦୁଃଖରେ ଅଛୁ। ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଆଜ୍ଞା, ଯେଉଁଥିଲାଗି ମୁଁ ରାଜ୍ୟପାଳଙ୍କ ପାଖକୁ ଆସିଛି, ନ୍ୟାୟର ଦାବି କରୁଛି ଏବଂ ଆବଶ୍ୟକ ପଡ଼ିଲେ ଯେକୌଣସି ତଦନ୍ତ ହେବ ସବୁଥିରେ ଆମେ ପ୍ରସ୍ତୁତ ଅଛୁ, ମୋତେ ନ୍ୟାୟ ଦରକାର। ମୋ ପୁଅର ନ୍ୟାୟ ମିଳିବ ବୋଲି, ମୋ ପୁଅକୁ, ପୁଅ ଘରେ ଖାଇକି ଶୋଇଥିଲେ, ଅଜିତ ଦାସ, ଡେନି ଦାସ, ରଙ୍ଗୀପୁର, ସେ ଏଇଠୁ ପୁଅକୁ ନେଲେ, ଆରେଷ୍ଟ କରିବି ବୋଲିକି ଥାନାକୁ ନେଲେ, ଥାନାରେ ସେଇଠି ବାଡ଼େଇ ବାଡ଼େଇ ପୁରା ମାରିଦେଲେ। ପୋଲିସ ବି ତାଇରେ ହାତ ଅଛି, ରାଜନୀତି ବି ଏମାନଙ୍କର ହାତ ଅଛି, କହିଲେ ଯେ ତା ସେ ବେଲ୍ଟ ଦେଇକି ମରିଗଲା। ଏଇଠି ଟିକିଏ ବେଲ୍ଟରେ ପୁଅ କେମିତି ତାଇରେ ବେଲ୍ଟ ଦେଲା? ଯଦି ବେଲ୍ଟ ଦେଲା, ଆମକୁ କାହିଁ ଘରୁ ଖବର ଦେଲନି? କାହିଁକି ଖବର ନ ଦେଇକି ପୁଅ ଥାନାରୁ ମେଡ଼ିକାଲ କେମିତି ଗଲା? ମେଡ଼ିକାଲରେ କହୁଛ, ସେଇଠି ମେଡ଼ିକାଲରେ ମରିଗଲା ବୋଲି। ପୁଅ ନାଁ କ'ଣ? ଗଣେଶ ଡାକୁଆ। କେଉଁଠି ଘର? ରଙ୍ଗୀପୁର। ଜିଲ୍ଲା କ'ଣ? କ'ଣ? ଗଞ୍ଜାମ। ଏବେ ପୋଲିସକୁ ଆପଣ ଜଣେଇଲେ ନା ନାହିଁ ଏଇଭଳିଆ? ପୋଲିସ ଜାଣିଛନ୍ତି, ସବୁ ଜାଣିଛନ୍ତି, କହିଲେ ଯେ ନିଜେ ନିଜେ ବେଲ୍ଟ ଦେଇଛି। ମୁଁ କହିଲି ନିଜେ ନିଜେ ମୋ ପୁଅ କେବେ ଆତ୍ମହତ୍ୟା କରିବନି, ତମେ ସବୁ ପଇସା ଖାଇକି ଏସବୁ କାମ କରିଛ, ମୋ ପୁଅକୁ ନ୍ୟାୟ ଦେବ ନା କି ମୁଁ ଫାଶୀ ଦେଇକି ମରି? ଗୋଳନ୍ଥରା ଥାନାରେ ମୁଁ ଯାଇ କହିଲି, କହିବାରେ କହ 10 ଥର ହବ ଧାଇଁଲି ହେଲେ, ନାଇଁ ମା, ତମ ପୁଅକୁ ନ୍ୟାୟ ମିଳିବ, ତମ ପୁଅକୁ ନ୍ୟାୟ ମିଳିବ ବୋଲିକିରି ମୋର ସବୁ ସେ ଦୌଡ଼ି ଦେଖୁଛନ୍ତି ଆଉ ବିଷ କାଞ୍ଚ ଦେଖୁଛନ୍ତି। ମୋ ପୁଅର ଯଦି ନ୍ୟାୟ ମିଳିଲା, ଆମେ ହେଲେ କାହିଁକି ଜୀବନ ଧରି ରହିବୁ? ଆମେ ବି ମରିଯିବୁ, କାହିଁକି ମୋ ପିଲାର ନ୍ୟାୟ ମିଳିନି? ହଁ ଆସିଛି, ତାପରେ ପୋଲିସ ଥାନା ବି ଧାଇଁଛି, ଏଇଠି କୋର୍ଟକୁ ବି ଧାଇଁଛି, କିଏ ମୋର ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି। ମୋର ବି ମୋ ସ୍ୱାମୀଟା ନ୍ୟାୟ ଚାହିଁବା ପାଇଁ ଆସୁଛେ। କ'ଣ ହେଲା ଆପଣଙ୍କ ସ୍ୱାମୀ ସହିତ? ମୋ ସ୍ୱାମୀକି ଅଜିତ ଦାସ ଆଉ ମିଶିକି ତାର ଗଣ୍ଡା ସମସ୍ତେ ଧରିକି ମାରିଦେଇଛି। ଅଜିତ ଦାସ କିଏ? ଭାଇ ଚେୟାରମ୍ୟାନ ସମିତି ସଭ୍ୟ ରଙ୍ଗୀପୁରର। କ'ଣ କୋଉ ଦଳରେ ଅଛନ୍ତି? ସିଏ ବିଜେଡି ନେତା, ତାକୁ ସିଏ ଶାସକ ଦଳ ବୋଲି କ'ଣ ତାକୁ ବଞ୍ଚିତ କରି ଆମକୁ ଜନତା ଦଳକୁ ନ୍ୟାୟ ଦେବେନି? ସେଥିପାଇଁ ରାଜ୍ୟ ସରକାର ପାଖକୁ ଆସିଛୁ, ଆମକୁ କେମିତି ନ୍ୟାୟ ଦିଅନ୍ତୁ, ଆମ ଗାଁକୁ ସୁରକ୍ଷିତ ରଖନ୍ତୁ। ଆପଣ ଆପଣ ଆଦିତ୍ୟ ଦାସଙ୍କ ମା, ସବୁ କଥା ଜାଣିଲେ, ସମସ୍ତେ କହିଲେ, କ'ଣ ହେଇଛି ଘଟଣା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଲା? ତାକୁ ତ ଯେ ମଦ ବିରୋଧୀରେ ବସିଥିଲା, ଏ ମଦ ବନ୍ଦ କରିବା ପାଇଁ ଏଟା ଗଭର୍ଣ୍ଣମେଣ୍ଟର ହାତ ଅଛି 100ରୁ 100। ତାକୁ GRP ପଇସା ଖାଇଛି, ଯିଏ ମାରିଛି GRPକୁ ବହୁତ ପଇସା ଦେଇଛି। GRPକୁ କହୁଛି ଆମେ ମାରିକିରି ଆଦିତ୍ୟ ଦାସକୁ ଲିଙ୍ଗରାଜ ଷ୍ଟେସନ ଶୁଆଇଦେବୁ, ତାପରେ ତୁମେ କହିବ ଏଟା ସୁସାଇଡ଼ ବୋଲି। ତାପରେ ମୋ ପୁଅର ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଥାଇ ଯେ କ୍ରାଇମବ୍ରାଞ୍ଚ କେମିତି ଜାଣିଲା, ଏଇ GRP କେମିତି ଜାଣିଲା ଯେ ଏଟା ସୁସାଇଡ଼ ବୋଲି? ତାମାନେ ସମସ୍ତଙ୍କର ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ନା କିଛି ବାହାରେ, କ'ଣ ଖାଇଥିଲା କ'ଣ ନାହିଁ, ମୋ ପୁଅ ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ବାହାରିଲାଣି। ତାପରେ ଆମେ ଟ୍ରେନ୍ ଲାଇନ୍ରେ ବସିଥିଲୁ, ମୋ ସ୍ୱାମୀ, ମୁଁ ସମସ୍ତେ ବସିଥିଲୁ, ଆମ PFSର ପିଲାମାନେ ମିଳିଥିଲେ। ଏଇ ଜାଗାରେ GRP କହିଛି ଯେ ଅଚିହ୍ନା ଶବ ବୋଲି, ଅଶୁଭ ଅଚିହ୍ନା ଶବ ବୋଲି ଉଠାଇଛି, କିନ୍ତୁ ମୋ ପୁଅ ଯେଉଁ ମଦ ବିରୋଧୀରେ ଲାଗୁଥିଲା, ଛୋଟ ଲୋକଙ୍କର ହାତ ଅଛି କିନ୍ତୁ ବଡ଼ ଲୋକ, ଛୋଟ ଲୋକ ମାରିଛନ୍ତି, ବଡ଼ ଲୋକଙ୍କର ହାତ ଅଛି, କିନ୍ତୁ ଆମେ ବାପା ମାଆ ସେଦିନ ନଥିଲୁ, ଆମେ ଗାଁକୁ ଯାଇଥିଲୁ, ତାକୁ ଚକ୍ରବିହରେ ପକାଇକିରି ମୋ ପୁଅକୁ ଡାକିଛନ୍ତି। ମୋ ପୁଅ ଆସିଛି, ତା ସ୍ତ୍ରୀ କହୁଛି ଘରେ ଥିଲା ବେଳେ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧିଥିଲେ, କିନ୍ତୁ ତା ଦେହରେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଅଛି, ସେଇ ହାଫ୍ ପ୍ୟାଣ୍ଟ ସେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଆମ ଘରେ ନାହିଁ। ତା ସ୍ତ୍ରୀ ସାଙ୍ଗେ ଦୁଇଜଣ ରହୁଥିଲେ, ତା ସ୍ତ୍ରୀ କହୁଛି ଝଗଡ଼ା ହେଲା, ମୁଁ ପଳେଇଲି, ଝଗଡ଼ା ହେଇକି ପଳେଇକିରି ସେ ମାଷ୍ଟର କ୍ୟାଣ୍ଟିନ୍ରେ ରହିଲା, ମାଷ୍ଟର କ୍ୟାଣ୍ଟିନ୍ ରହିଲା, ମୋ ପୁଅ ଘରେ ଥିଲା ଏକୁଟିଆ। ତାପରେ ଘରକୁ ଆସିକିରି କିଏ ମାରିଲା ତାକୁ, କ'ଣ କଲା, ତା ସ୍ତ୍ରୀ ହିଁ ଜାଣିଥିବ ନା, ତା ସ୍ତ୍ରୀ ଜାଣିଥିବ ସବୁ। ଏତେ ଘଟଣା ହେଲା ପରେ ଆପଣ ଭାବୁଛନ୍ତି ଆଉ ନ୍ୟାୟ ମିଳିବ? କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନା,
ଯଦି ନା କ୍ରାଇମ୍ ବେଞ୍ଚ ଜି ଆର୍ ପି ତ ପଇସା ଖାଇଲା, କ୍ରାଇମ୍ ବେଞ୍ଚ ଆସିକରି ପ୍ରଦର୍ଶନୀ କଲା, କ୍ରାଇମ୍ ବେଞ୍ଚ କିଛି କରିନି, ତାମାନେ କିଛି ପ୍ରମାଣପତ୍ର କିଛି ଝଗଡ଼ା କରିନି, କ୍ରାଇମ୍ ବେଞ୍ଚ ଜି ଆର୍ ପି ଯାହା କରିଥିଲା କ୍ରାଇମ୍ ବେଞ୍ଚ ତାହା କଲା। ମେନ୍ ହେଲା ଏମାନେ ମୋ ପୁଅ ମଦ ବିରୋଧୀ ପାଇଁ ଲଡ଼ୁଥିଲା, ଏଇଟାକୁ ରାସ୍ତାରୁ ସଫା କରିବା ପାଇଁ ତାଙ୍କର କୋସିସ ସଫା କଲେ, ଏଇଟା ହେଲେ ଯାଇକି ସିବିଆଇ ତଦନ୍ତ ହେଲେ ଯାଇ ପ୍ରପର ଘଟଣା ଜଣାପଡ଼ିବ। ଆପଣ ଆପଣଙ୍କ ଭାଇ ପାଇଁ ଆସୁଛନ୍ତି, କ'ଣ ହେଲା ୟା ଭିତରେ ଆପଣ ଜାଣିପାରିଲେ ନା ନାହିଁ? ଆପଣ ସିସିଟିଭି ଭିଜୁଆଲ ଦେଲେ, ଅନେକ ତଥ୍ୟ ପ୍ରମାଣ ଦେଲେ ପୋଲିସକୁ, କ'ଣ ହେଲା ଅସୁବିଧା? ଆଜ୍ଞା ଦେଖନ୍ତୁ, ପରଦିନ ମୋ ଭାଇର ପାଞ୍ଚ ବର୍ଷ ପୁରିଗଲା, ପାଞ୍ଚ ବର୍ଷ ପୁରି ଛଅ ବର୍ଷ ଚାଲିଲା। ଏ ରାଜ୍ୟ ସରକାରଙ୍କୁ ଅନେକ ଗୁହାରି କରିଛୁ, ଆପଣମାନେ ତ ଜାଣିଛନ୍ତି ବିଗତ ଫେବୃଆରୀ 18ରେ ମୋ ମା' ବିଧାନସଭାରେ ଆତ୍ମାହୁତି କଲା। ଆତ୍ମାହୁତି କଲାପରେ ମୋତେ ଏବଂ ମୋ ମା' ଏବଂ ମୋ ଭାଇ ତିନି ଜଣଙ୍କୁ ସଙ୍ଗୀନ ଦଫା ଲଗେଇ ସେମାନେ ଝାଡ଼ପଡ଼ା ଜେଲ୍ରେ 15 ଦିନ ରଖିଲେ। ରାଜ୍ୟ ସରକାର କେବଳ ଏଠି ଜାଣନ୍ତି ଗୋଟେ କଥା, ଯେ ଯିଏ ହତ୍ୟା କରୁଛି ତାକୁ ସୁରକ୍ଷା ଦିଆଯାଉ, ଯିଏ ନ୍ୟାୟ ମାଗୁଛି ତାକୁ ଭିତରେ ପୁରାଯାଉ। ଏ ରାଜ୍ୟରେ ଖାଲି ଏଇ 21 ପରିବାର ନୁହଁ, ଆହୁରି ଅନେକ ପରିବାର ଅଛନ୍ତି, ସମସ୍ତେ ହତ୍ୟାର ଶିକାର ହୋଇଛନ୍ତି। ସବୁ ଜାଗାରେ ଆଜ୍ଞା ସେଇ ଶାସକ ଦଳର ନେତା ମନ୍ତ୍ରୀଙ୍କର ହାତ ହିଁ ରହିଛି ସମସ୍ତଙ୍କ ମୁଣ୍ଡ ଉପରେ, ଯେଉଁଗୁଡ଼ା କି କେହି ନ୍ୟାୟ ପାଇପାରୁନାହାନ୍ତି। ଆମେ ଆଜି ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିବାର ଗୋଟେ କାରଣ ହେଉଛି ଯେ ସେମାନେ ଆମକୁ ନ୍ୟାୟ ଦେବାରେ ସାହାଯ୍ୟ କରିବେ। ଆମର ଗୋଟେ ସୁପାରିଶ ରହୁଛି, CBI ତଦନ୍ତ କରାଯାଉ, କାହିଁକିନା ଏ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏ ଶାସକ ଦଳ ହାତରେ, ଓଡ଼ିଶାର ପୋଲିସ ବି ଶାସକ ଦଳର ହାତ ପାରିଛି, ତେଣୁକରି ଏମାନେ ନ୍ୟାୟ ଦେଇପାରିବେ ନାହିଁ। ଏମାନେ ଦୟାକରି କେସ୍ଟିକୁ CBIକୁ ହସ୍ତାନ୍ତର କରନ୍ତୁ। CBIକୁ ହସ୍ତାନ୍ତର ଯେତେବେଳେ CCTV ଭିଜୁଆଲ ଦେଲେ, ଲୋକାଲ ଥାନା ତ ଜାଣିପାରିଥିବ ଲୋକାଲ ଲୋକଙ୍କୁ ଯେ ଏଇ ଏଇ ଲୋକ ଗଲେ, ଏଇ ଏଇ ଲୋକ ଆସିଲେ, ଆପଣଙ୍କ ପାଖରେ କାହାର ପାଖରେ ତଥ୍ୟ ଥିଲା, କାହାର ଘଟଣା ଲୁଚି ଯାଇଛି, ଏ କଥା ଆପଣଙ୍କ ସହିତ ଭିନ୍ନ। ଆପଣ ତ CCTV ଭିଜୁଆଲ ଦେଇଥିଲେ, ପୋଲିସକୁ ଜଣାଇଥିଲେ ଏଇ ଏଇ ଲୋକ ସହିତ ଶତ୍ରୁତା ଅଛି, ଏଇ ସମସ୍ୟା ହେଇଥାଇପାରେ, କିନ୍ତୁ ଅସୁବିଧା କେଉଁଠୁ ହେଲା? ଆଜ୍ଞା ଦେଖନ୍ତୁ, ପୋଲିସ ହେଉ ବା କ୍ରାଇମବ୍ରାଞ୍ଚ ହେଉ, ସେମାନେ CCTV ଫୁଟେଜରେ କିଏ ଅଛି କ'ଣ କରିଛି ସେମାନେ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଯେତିକି ମୁଁ ଆଇଡେଣ୍ଟିଫାଇ କରିଦେଇଛି ସେମାନେ ତାରି ଉପରେ ତଦନ୍ତ କରିବା ବଦଳରେ ସେମାନେ ଓଲ୍ଟି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, କାହିଁକି ନା ଯେଉଁମାନେ ସେ ହତ୍ୟା କେସ୍ରେ ସମ୍ପୃକ୍ତି ଅଛନ୍ତି ସେମାନେ ଶାସକ ଦଳର ଅନୁଗତ, ସେଥିପାଇଁ ସେମାନଙ୍କୁ କୌଣସି ପଚରାଉଚରା ଆଜି ପର୍ଯ୍ୟନ୍ତ ହୋଇନାହିଁ। 6 ବର୍ଷ ଭିତରେ ବି କାହାକୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରାଯାଇନାହିଁ। ଦ୍ୱିତୀୟ କଥା ହେଉଛି, ଆମର ଯେ କ୍ରାଇମବ୍ରାଞ୍ଚର IO ଅଛନ୍ତି ଅନାଦି ସେଠୀ, ସେ ଏଠୁ ଭୁବନେଶ୍ୱରରୁ ବାହାରନ୍ତି, ତାଙ୍କ କାମ ହେଉଛି ସେ ଯିବେ ହୋଟେଲରେ ଖାଇପିଇ ଶୋଇବେ, ତା ପରଦିନ ସକାଳେ ଆସିବେ। ଇନଭେଷ୍ଟିଗେସନ୍ ହୋଇଥିଲେ ତ ଜଣାପଡ଼ନ୍ତା ଯେ ପ୍ରକୃତରେ ସେ ଲୋକ କିଏ ବୋଲି। ଏମାନେ ଇନଭେଷ୍ଟିଗେସନ୍ ନ କରିବାର ଗୋଟେ କାରଣ ହେଉଛି ଶାସକ ଦଳ, ଯେହେତୁ ଶାସକ ଦଳର ସେମାନେ ଚାଟୁକାର ଅଛନ୍ତି, ସେମାନଙ୍କୁ ତ କରିପାରିବେ ନାହିଁ। ଏମାନେ ସେହି ହିସାବରେ ଯଦି ଏଇ ଯେଉଁ CCTV ଫୁଟେଜଟା ଅଛି ତାକୁ କ୍ଲିଅର କରିବା ପାଇଁ ବହୁତ ପ୍ରକାର ତରିକା ଅଛି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଯଦି CBI ନିଏ ହୁଏତ ସେଇଟା କ୍ଲିଅର କରିକି ମୋ ଭାଇର ପ୍ରକୃତ ଆସାମୀକୁ ଧରା ପକାଇ ଦେଇପାରିବ। ଆପଣ ଆଶା ରଖିଛନ୍ତି ନିଶ୍ଚିନ୍ତ ଯେ ଯଦି CBI ନିଏ, ଓଡ଼ିଶା ପୋଲିସ ପାଖରେ ନାହିଁ କି ଓଡ଼ିଶାର କ୍ରାଇମବ୍ରାଞ୍ଚ ପାଖରେ ନାହିଁ କି ଏ ରାଜ୍ୟର ମୁଖିଆଙ୍କ ଉପରେ ବି ଭରସା ନାହିଁ। ଆଜ୍ଞା ଭାଇନା, ଆପଣ କ'ଣ ଘଟଣା ଆପଣଙ୍କର, ଆପଣ କାହିଁକି 21 ପରିବାର ସହିତ ସାମିଲ ହେଲେ? ମୁଁ ଶରତ ମୁଦାଲି, ମୋ ଝିଅ ନିକିତା ମୁଦାଲି ଅଡ଼ସପୁର UN କଲେଜରେ ପଢ଼ୁଥିଲା, ହଷ୍ଟେଲରେ ରହିକିରି, ଆଉ ଯେଉଁ ପରୀକ୍ଷା ଦେବାକୁ ଯାଇଥିଲା ସେ ଦେଖିଲା ବେଳକୁ ମୋତେ ମେସେଜ ଫୋନ୍ କଲେ ଯେ ଝିଅ ଗୋଟେ ଅଲଗା ରୁମ୍ରେ, ଷ୍ଟୋର୍ ରୁମ୍ରେ ହ୍ୟାଙ୍ଗିଙ୍ଗ ଅବସ୍ଥାରେ ରହିଛି। ତ ସେଇଥିପାଇଁ ଆମକୁ ଡକେଇଲେ, ଆମେ ଗଲା ପରେ ଦେଖିଲା ବେଳକୁ ଏମିତି ପୋଜିସନରେ ଅଛି। ଆମେ ତାଙ୍କୁ ଦାବି କଲୁ ଯେ ମୋତେ ଇଏକୁ ଇନଭେଷ୍ଟିଗେସନ୍ କରାଯାଉ, ମାନେ ସାଇଣ୍ଟିଫିକ୍ ଟିମ୍ ଆଣାଯାଉ, ଡଗ୍ ସ୍କ୍ୱାଡ୍ ଆଣାଯାଉ, ଆମେ ଡାଉଟ୍ କଲୁ। ସେଇଥିପାଇଁ ଆମେ କହିଲା ପରେ ବି ତଥାପି ସେମାନେ ଆଣିଲେନି, ଘଣ୍ଟେ 2 ଘଣ୍ଟା ଲେଟ୍ କରିକି ତାଙ୍କର ଡିସ୍କସନ୍ କରିକିରି ତାପରେ ସେମାନେ ତାଙ୍କର IAC ଆସିକିରି ନିଜେ ତହସିଲଦାର ଆମକୁ କହିକି କବାଟ ଭାଙ୍ଗିକିରି ଇଏ ଆଣିଲେ, ବଡ଼ିକି ଆଣିଲେ। ତ ସେଇଥିରେ ମୁଁ ଚାହୁଁଛି ଯେ ଆମକୁ ଠିକ୍ସେ ତଦନ୍ତ କରାଯାଇନି, କିନ୍ତୁ ଯେଉଁ ସେମାନେ ଯାହା କହୁଛନ୍ତି ଯେ କବାଟ ବନ୍ଦ ହେଉଛି, ଆଜିକାଲି YouTube ସବୁଆଡ଼େ ମିଳୁଛି କବାଟ ବନ୍ଦ ହେଲେ ବି ଭିତରପଟୁ ବାହାରପଟୁ ଜଣେ ଦେଇପାରିବ, ସେ ସେଇଆକୁ ଭାବିକି ସେ କହୁଛନ୍ତି ଯେ ସେ ନିଜେ ଆତ୍ମହତ୍ୟା କରିଛି, କିନ୍ତୁ ମୋ ଝିଅ ଏମିତି ନୁହଁ, କେବେ ବି ଆତ୍ମହତ୍ୟା କରିବନି। ତାଙ୍କର ସାଙ୍ଗମାନେ ସମସ୍ତେ କହିଛନ୍ତି ଇଏ ସିମ୍ପୁଲ ଝିଅ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, କିଛି ନାହିଁ। ତ ସେଇଥିରେ ସେ IAC ତାଙ୍କୁ ଇଏକୁ ଇନଭେଷ୍ଟିଗେସନ୍ ଚାପିଦେଲେ, କଲେ ଯେ ତାଙ୍କର କାହିଁକିନା ତାଙ୍କର ଯେଉଁ ତ୍ରିଲୋଚନ କାନୁନ ଅଛନ୍ତି ତାଙ୍କର ବଡ଼ିରେ ମ୍ୟାନେଜିଂ କମିଟିରେ, ତ ତାଙ୍କ ଅଣ୍ଡର ପ୍ରେସରରେ ଏମିତି ବହୁତ କେସ୍ ତା ପରେ ବି ଆଉ ଥରେ ହେଇଛି। ଯେଉଁ ଲେକ୍ଚର ଜଣେ ତାଙ୍କର ଅରୁଣ ସ୍ୱାଇଁ ବୋଲିକି ପଢ଼ାଉଥିଲେ କମର୍ସର, ତାଙ୍କର ସେକ୍ସୁଆଲ ହାରାସମେଣ୍ଟ ଯୋଗୁଁ ସିଏ ପ୍ରେସର କରିକି ଏମିତି କରିଥାଇ ପାରନ୍ତି ବୋଲି ଆମେ କହିଲୁ SDPଙ୍କୁ, କିନ୍ତୁ ତଥାପି ସେ ଶୁଣିଲେନି।
କହିଲେ ଆପଣ କ'ଣ ପଚାରିବା କଥା ପଚାରନ୍ତୁ, ଆମେ ତ କହିଲୁ ଆମେ ତ ଇଏ କୋର୍ଟ ହିସାବରେ ଯାଇନୁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣ ଟିକେ ପଚାରନ୍ତୁ। ଏସ୍ପି ଅଫିସ୍ ଗଲୁ, ଡିଆଇଜି ଅଫିସ୍ ଗଲୁ, ସମସ୍ତ ଅଫିସ୍ ଗଲୁ, ସମସ୍ତେ ଡକ୍ୟୁମେଣ୍ଟ ରଖିଦେଲେ, ଅପ୍ ଟୁ ଗଭର୍ଣ୍ଣମେଣ୍ଟ ସେକ୍ରେଟାରିଏଟ୍ରୁ ବି ଦେଲୁ, ସେମାନେ ସବୁ ସେଇ SDPOର ଯାହା ଲେଟର ଥିଲା ସେଇଆକୁ ଆମ ପାଖକୁ ପଠାଇଦେଲେ, କହିଲେ ତୁମର କିଛି ବାହାରୁନି ରିଜିନ। ଆଜ୍ଞା ଆପଣ ଏକୋଇଶ ପରିବାର ଭିତରେ ସାମିଲ ହୋଇଛନ୍ତି, ଆପଣଙ୍କର କାହାର ସହିତ କ'ଣ ହେଲା? ପାଟୁକୁରାରୁ ତପନ ମଲ୍ଲ, ମୁଁ ତାର ଦାଦା। ବର୍ଷେ ଦୁଇ ମାସ ହୋଇଗଲାଣି ତାକୁ ମର୍ଡ଼ର କରିକିରି ନଦୀକି ଫିଙ୍ଗିଦେଲେ। ଆଉ ଆମ ପାଟୁକୁରା IAC ସିଏ ପୁରା ଟୋଟାଲି ପଇସା ଖାଇ, ଆଉ ପଇସା ରାଜନେତାଙ୍କ କତୁରୁ ପଇସା ଆଣିକି ରାଜନେତାଙ୍କ ଚାପରେ ଟୋଟାଲି କେସ୍କୁ ଚାପି ଦେଇଛି। କେଉଁଦିନ ବି ଦିନେ ଯାଇନି ଆମ ଘରକୁ, ଯାଇନି ଇନକ୍ୱାରି କରିବାକୁ। ତାକୁ ମୁଁ ତା କତିକି ଦୌଡ଼ି ଦୌଡ଼ି ଲାଷ୍ଟକୁ SDPOଙ୍କୁ ଗଲି। SDPO ବି ଫୋନ୍ ଟ୍ରାନ୍ସଫରିଂ କଲେ, ସବୁ ଜିନିଷ କଲାପରେ SDPO କହିଲେ ଆରେଷ୍ଟ କରିବାକୁ। ମୁଁ ବି ସେ ସବୁଯାକ ରେକର୍ଡ଼ିଂ କରି ରଖିଛି, କିନ୍ତୁ IIC ସୁଜିତ ପ୍ରଧାନ ଯିଏ, ସିଏ ଟୋଟାଲି ଯିବାକୁ ଆରେଷ୍ଟ କରିବା କଥା, ତାଙ୍କ କତିରୁ ପଇସା ନେଇ SDPOଙ୍କ କତିରେ ପକାଇକିରି ଟୋଟାଲି କେସ୍କୁ ତାପିଦେଲେ। ଇଏ ହେଉଛି ସାଂଘାତିକ ଅଭିଯୋଗ, ଏ ଅସରନ୍ତି ଲଢ଼େଇ ରାଜ୍ୟରେ ଅନେକ ପରିବାର ଆଜି ଲଢ଼ୁଛନ୍ତି, ଯେଉଁଠି ପୋଲିସ ଉପରେ ଭରସା ତୁଟେଇ, ସରକାରଙ୍କ ଉପରେ ଭରସା ତୁଟେଇ ସମସ୍ତେ CBI ତଦନ୍ତ ଦାବି କରିବା ସହିତ ସରକାର କିଭଳି ଭାବରେ ଏ କଥାକୁ ଗୁରୁତର ସହକାରେ ନେବେ, ଆଉ ଯଦି ନ ନେବେ ରାଜ୍ୟରେ ଏମର୍ଜେନ୍ସି ଲାଗୁ, ରାଷ୍ଟ୍ରପତି ଶାସନ ଜାରି ହେଉ, ଏଭଳି କିଛି ଅଭିଯୋଗ ନେଇ, ଏଭଳି କିଛି ଦାବି ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ 21 ପରିବାରକୁ ନେଇ ନ୍ୟାୟର ଅସରନ୍ତି ଲଢ଼େଇ ଲଢ଼ୁଛନ୍ତି 21 ପରିବାର। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ପୋଲିସ ସୁରକ୍ଷା ଦେବା କଥା, ଯେଉଁ ପୋଲିସ ତଦନ୍ତ କରିବା କଥା, ଆଉ ଯେଉଁ ପୋଲିସ ଉପରେ ପ୍ରାଥମିକ ନ୍ୟାୟ ଆଶା କରୁଥିବା କଥା, ଏମାନଙ୍କୁ କେତେ ନ୍ୟାୟ ମିଳିଛି, ଏମାନେ କେତେ ନ୍ୟାୟ ପାଇଛନ୍ତି, ପୋଲିସର କାର୍ଯ୍ୟକଳାପ ସେମାନେ ସେମାନଙ୍କ ମୁହଁରେ ବଖାଣୁଥିଲେ। ବୋଧହୁଏ ଏ କଥା ଯଦି ସରକାର ଦୃଷ୍ଟିଗୋଚରକୁ ଆଣନ୍ତି, ବୋଧହୁଏ ରାଜ୍ୟରେ ମୋ ପୋଲିସ ମୋ ସରକାର କିଭଳି ଚାଲିଛି ଏକଥା ପୁରା ସ୍ପଷ୍ଟ ଭାବରେ ସରକାରଙ୍କୁ ଜଣାପଡ଼ିବ, ତାପରେ ବୋଧହୁଏ ସୁଧାର ଆସିବ। ତେବେ ବିବେକିଙ୍କର ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।